ମୁଁ ଗୀତା ଉପରେ ହାତ ରଖି କହୁଛି, ଯାହା କହିବି ସତ କହିବି, ସତ ଛଡ଼ା ଅନ୍ୟ କିଛି କହିବି ନାହିଁ। ଏଇଭଳି ଭାବରେ ଆପଣମାନେ ଫିଲ୍ମରେ ଦେଖିଥିବେ। ନମସ୍କାର, ମୁଁ ପ୍ରୀତମ। ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଏଜି ଫ୍ୟାକ୍ଟ ୱିଥ୍ ପ୍ରୀତମକୁ। ଆପଣମାନେ ବହୁତ ଫିଲ୍ମରେ ଦେଖିଥିବେ ଯେ ଦୋଷୀମାନେ ଏବଂ ସାକ୍ଷୀମାନେ ଗୀତା ଛୁଇଁ ଶପଥ କରି କୁହନ୍ତି, ମୁଁ ଯାହା କହିବି ସତ କହିବି, ସତ ଛଡ଼ା ଅନ୍ୟ କିଛି କହିବି ନାହିଁ। ତାହେଲେ ଏଇଭଳି ସିଷ୍ଟମ୍ ଆମର ଇଣ୍ଡିଆରେ କେବେଠାରୁ ଲାଗୁ ହୋଇଥିଲା, କିପରି ଲାଗୁ ହୋଇଥିଲା ଓ ଏହାକୁ ବନ୍ଦ କାହିଁକି କରିଦିଆଗଲା? ଭାରତରେ ମୁଗଲ ଶାସନ ସମୟରେ ଧାର୍ମିକ ଗ୍ରନ୍ଥ ଉପରେ ବହୁତ ବିଶ୍ୱାସ ଥିଲା। ତେଣୁ ସେ ଧାର୍ମିକ ଗ୍ରନ୍ଥ ଗୀତା, ଭାଗବତ ଏସବୁ ଉପରେ ହାତ ରଖି ଶପଥ କରି ଯେକୌଣସି ସତ କହୁଥିଲେ ଏବଂ ଏହା ମାନାଯାଉଥିଲା ଯେ ଧାର୍ମିକ ଗ୍ରନ୍ଥ ଉପରେ ଶପଥ କରି କେହି ବି ମିଛ କହିବେ ନାହିଁ। ମୁଗଲ୍ସମାନଙ୍କର ଏହିପରି ଧାର୍ମିକ ଗ୍ରନ୍ଥ ଉପରେ ହାତ ରଖି ଶପଥ କରିବା ପ୍ରଣାଳୀ ଇଂରେଜମାନଙ୍କୁ ବହୁତ ଭଲ ଲାଗିଲା। ତେଣୁ ସେମାନେ ତାହାକୁ ଏକ ଆଇନରେ ପରିଣତ କରିଥିଲେ, ଇଣ୍ଡିଆନ୍ ଓଥ୍ ଆକ୍ଟ 1873। ସେହି ଦିନଠାରୁ ହିନ୍ଦୁ ଗୀତା ଉପରେ, ମୁସଲିମ୍ସ କୋରାନରେ ଏବଂ ଖ୍ରୀଷ୍ଟିଆନ ବାଇବେଲ ଉପରେ ହାତ ରଖି ଶପଥ କରି ଆସୁଥିଲେ। ଏହାଦ୍ୱାରା କ'ଣ ହେଲା, ବିଭିନ୍ନ ଧର୍ମ ନିରପେକ୍ଷତା ରହିଲା ନାହିଁ। ତେଣୁକରି ସମସ୍ତଙ୍କ ମଧ୍ୟରେ ଧର୍ମ ନିରପେକ୍ଷତା ଏବଂ ଏକତା ଆଣିବା ପାଇଁ ସ୍ୱାଧୀନତା ପରେ ଏକ ନୂଆ ନିୟମ ଆସିଲା, ଇଣ୍ଡିଆନ୍ ଓଥ୍ ଆକ୍ଟ 1969। ସେହି ଦିନଠାରୁ ଏହି ଶପଥ ଗୀତା ଛୁଇଁ, କୁରାନ ଛୁଇଁ ଏବଂ ବାଇବେଲ ଛୁଇଁ ଶପଥ କରିବା ପଦ୍ଧତି ଉଠାଇ ଦିଆଗଲା ଏବଂ 12 ବର୍ଷରୁ ଛୋଟ ପିଲାଙ୍କୁ କୌଣସି ଶପଥ କରାଯିବ ନାହିଁ, ଏସବୁ ଆକ୍ଟରେ ଲେଖାଯାଇଥିଲା। କିନ୍ତୁ ଆମ ଫିଲ୍ମରେ ଦେଖାଯାଏ ସମସ୍ତେ କୋର୍ଟରେ ଗୀତା, ଭାଗବତ ଛୁଇଁ ଶପଥ କରି କୁହନ୍ତି। ଏହା ଆକ୍ଚୁଆଲି ସତ କଥା ନୁହେଁ। ଏହିସବୁ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଶୁଣିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।